ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଆଜିର ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଓ ଉତ୍ତର। କେଉଁ ଫଳ ଜୁସ୍ କରି ପିଇଲେ ରକ୍ତହୀନତା ଦୂର ହୋଇଥାଏ? ଅପସନ୍ ଏ ଆପେଲ, ଅପସନ୍ ବି କମଳା, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ଲିଚୁ। ଦର୍ଶକ ବନ୍ଧୁ, ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଡାଳିମ୍ବ। ଡାଳିମ୍ବ ଫଳ ଜୁସ୍ କରି ଖାଇଲେ ରକ୍ତହୀନତା ରୋଗ ଦୂର ହୋଇଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପରିବା ଖାଇବା ଦ୍ୱାରା କିଡନୀରୁ ବିଷାକ୍ତ ପଦାର୍ଥ ବାହାର କରିଦିଏ? ଅପସନ୍ ଏ ଫୁଲକୋବି, ଅପସନ୍ ବି ବନ୍ଧାକୋବି, ଅପସନ୍ ସି ପୋଟଳ, ଅପସନ୍ ଡି ଅମୃତଭଣ୍ଡା। ଦର୍ଶକ ବନ୍ଧୁ, ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଫୁଲକୋବି। ଫୁଲକୋବି ଖାଇବା ଦ୍ୱାରା କିଡନୀରୁ ବିଷାକ୍ତ ପଦାର୍ଥ ବାହାରିଯାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଖରାଦିନେ କେଉଁ ସରବତ ପିଇଲେ ସନଷ୍ଟ୍ରୋକ୍ ସମସ୍ୟା ଦୂର ହୋଇଯାଏ? ଅପସନ୍ ଏ ଆମ୍ବ ଜୁସ୍, ଅପସନ୍ ବି କମଳା ଜୁସ୍, ଅପସନ୍ ସି ବେଲ ଜୁସ୍, ଅପସନ୍ ଡି କଦଳୀ ଜୁସ୍। ଦର୍ଶକ ବନ୍ଧୁ, ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବେଲ ଜୁସ୍। ଖରାଦିନେ ବେଲ ଜୁସ୍ ପିଇଲେ ସନଷ୍ଟ୍ରୋକ୍ ରୋଗ ଦୂର ହୋଇଥାଏ। ଆସନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ସବୁଠାରୁ ଅଧିକ ପ୍ରୋଟିନ୍ କେଉଁ ଖାଦ୍ୟରୁ ମିଳିଥାଏ? ଅପସନ୍ ଏ ମାଛ, ଅପସନ୍ ବି ରୁଟି, ଅପସନ୍ ସି କଦଳୀ, ଅପସନ୍ ଡି ମୁଗ ଡାଲି। ଦର୍ଶକ ବନ୍ଧୁ, ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମୁଗ ଡାଲି। ମୁଗ ଡାଲିରୁ ସବୁଠାରୁ ଅଧିକ ପ୍ରୋଟିନ୍ ମିଳିଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜିଭର ରଙ୍ଗ ଧଳା କିମ୍ବା କଳା ଦେଖାଗଲେ କେଉଁ ରୋଗ ସଂକେତ ଦେଇଥାଏ? ଅପସନ୍ ଏ କିଡନୀ ସମସ୍ୟା, ଅପସନ୍ ବି ପାଚନ ସମସ୍ୟା, ଅପସନ୍ ସି ହାର୍ଟ ସମସ୍ୟା, ଅପସନ୍ ଡି ମସ୍ତିଷ୍କ ସମସ୍ୟା। ଦର୍ଶକ ବନ୍ଧୁ, ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାଚନ ସମସ୍ୟା। ଜିଭର ରଙ୍ଗ କଳା ଧଳା ଦେଖାଗଲେ ପାଚନ ରୋଗର ସମସ୍ୟା ଦେଖାଯାଇଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀ ନିଜର ରାସ୍ତା କେବେ ବି ଭୁଲେ ନାହିଁ? ଅପସନ୍ ଏ ଶାଗୁଣା, ଅପସନ୍ ବି ପାରା, ଅପସନ୍ ସି ମୟୂର, ଅପସନ୍ ଡି କାଉ। ଦର୍ଶକ ବନ୍ଧୁ, ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାରା। ପାରା ପକ୍ଷୀ କେବେ ବି ରାସ୍ତା ଭୁଲେ ନାହିଁ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୃଥିବୀରେ ସବୁଠାରୁ କେଉଁ ଜୀବ ସଂଖ୍ୟା ଅଧିକ ଅଟେ? ଅପସନ୍ ଏ ଗାଈ, ଅପସନ୍ ବି ମାଛ, ଅପସନ୍ ସି କୁକୁର, ଅପସନ୍ ଡି ସାପ। ଦର୍ଶକ ବନ୍ଧୁ, ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହି ପ୍ରଶ୍ନଟି ହେଉଛି ଆପଣମାନଙ୍କ ପାଇଁ। ଆପଣମାନେ ଏହାର ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସ୍ତ୍ରୀ ତାର ସ୍ୱାମୀକୁ କେଉଁ ଅଙ୍ଗ ଛୁଇଁବାକୁ ଦିଏ ନାହିଁ? ଅପସନ୍ ଏ ପେଟ, ଅପସନ୍ ବି ବେକ, ଅପସନ୍ ସି ପାଦ, ଅପସନ୍ ଡି ହାତ। ଦର୍ଶକ ବନ୍ଧୁ, ଆପଣମାନେ ଏହାର ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଆପଣମାନଙ୍କୁ ମିଳୁଛି 5 ସେକେଣ୍ଡର ଟାଇମ୍। ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଆପଣମାନେ ଏଇ ପ୍ରଶ୍ନର ଉତ୍ତର ଜାଣିବା ଆଗରୁ ଆମ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପାଦ। ସ୍ତ୍ରୀ ତା ସ୍ୱାମୀକୁ ପାଦ କେବେ ବି ଛୁଇଁବାକୁ ଦିଏ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓ ଲାଷ୍ଟ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।